ସାର୍ଙ୍କର ବୋଧେ କିଛି ବିପଦ ପଡ଼ିଛି। ବୋଧେ କ'ଣ କହୁଥିଲେ, କାଗଜପତ୍ର କାମ ହେଉଛି, କାଗଜପତ୍ରରେ କି ପ୍ରକାର ଅସୁବିଧା? ତାହେଲେ ସାର୍ଙ୍କ ରୁମ୍ ଆଡ଼କୁ ଚାଲ। ହଁ, ତମେ ପୁଅକୁ ଟିକେ ଖୁଆଇ ଦେଇଥାଅ, ମୋର ଅଫିସରେ ଜରୁରୀ କାଗଜପତ୍ର କାମ ଅଛି ତ ମୁଁ ସାରିକି ଯାଉଛି। ଧାନ, ମୁଁ ଏଠି ଏଭରେଷ୍ଟ ପର୍ବତରୁ ଗଳି ପଡ଼ିଲାଣି, ତମେ ଏଇ ଅଢେଇ ଫୁଟର ଲୋକଟାକୁ ନଉଠି ଅଢେଇ ଇଞ୍ଚ ଫୋନଟାକୁ ଉଠାଉଛ। ହ୍ୟାଲୋ, ହଁ ଏଠି ଗୋଟେ ଛୋଟ ପିଲାଟେ ଗଳି ପଡ଼ିଲା ତ, ସେ କାନ୍ଦୁଛି। ହଉ ମୁଁ ରଖୁଛି। କ'ଣ ମୋ ଛୁଆ, ରୁହ ତମର ହୁଗାଳୁଛି ଏବେ ଖୁଆ। ସାର୍, ଆପଣଙ୍କ ଜୀବନ ପ୍ରତି ବିପଦ ଥିବାରୁ ଆମେ ରକ୍ଷା କଲୁ, ସେ ରାକ୍ଷସୀକି ବାହାରକୁ ମାରିକି ବିଦା କରିଦେଇଛୁ। ଉଠାଓ ଉଠାଓ ମତେ। କ'ଣ? ଆରେ କୋଉଠି ଗଲେ? ସିଏ କ'ଣ ଛାଡ଼ ପକ ନା ଚାଉଳ ପକ, କୋଉଠି ଗଳି ପଇଲେ ତୁ ଖୋଜୁଛୁ? ଏଗୁଡ଼ି ଉଡ଼ିଗଲା। କ'ଣ ଗନ୍ଧ କରିବୁ? ଇଏ ବି ସେମିତିଆ ହେଇଛି, ଟର୍କିସ୍ଟାରୁ ଛୋଟ। ଏବେ ଥରେ ମାର୍କେଟିଂ ଯାଉଥିଲା, ହଁ ମୁଁ ହଉଛି ଗୋଟେ ବେଗ ଚାଲିକି ଯାଉଛି, ଆମେ ଦେଖିଲାବେଳକୁ ବେଗ ଧରିକି ବେଗ ପଛପଟେ ଟୁଙ୍ଗ ଟୁଙ୍ଗ ଗୁଣୁଚୁମୁଛା ଭଳିଆ ଯାଉଛି। ସାର୍ ନିଅ ନିଅ, ଏଇଟା କୁ ନିଅ, ମୁଁ ଖୋଲି ଦେଉଛି। ସେ ପ୍ୟାଣ୍ଟ ଖୋଲିବା ଅଧିକାର ଆପଣଙ୍କର ନାହିଁ, ସେ ଦାୟିତ୍ୱ ଆମମାନଙ୍କର। ସାର୍ ଏଥର ଆମେ କବାଟ ଟିକି ଦେଇକି ପଳେଇ ଯାଉଛୁ। ସାର୍ ଗୋଟେ କଥା ଚିନ୍ତା କର, ଆମ ମାଲିକ ଯୋଉ କୋଟ୍ଟେ କିଣିଛି, ଶଳାଟା କୋଟ୍ ଲାଟିନ୍ ଗଲା ବେଳକୁ ହଗିଲା ବେଳେ ପିନ୍ଧୁଛି, ଗାଧେଇକି ମଧ୍ୟ ପିନ୍ଧୁଛି, ରାତିରେ ଶୋଇଲା ବେଳେ ମଧ୍ୟ ପିନ୍ଧୁଛି, କ'ଣ ତାର ଘଟଣା ମୁଁ କିଛି ବୁଝିପାରୁନି। କୋଟ୍କୁ ଗୋଟେ କଳା ଚଷମା ଲଗେଇ ଦେଉଛି, ମଝିରେ ମଝିରେ ମତେ ଲାଗୁଛି ନି ଗୋଟେ କଳା କୋଟ୍ ଆତ୍ମା ବୁଲୁଛି। ଥାଉ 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 ଥାଉ, ପଛ ବହୁତ ଆଇରନ୍ ହେଲା, ଆଗ ଦିଅ ଆଗ ଦିଅ ଆଗ ଦିଅ, ଆଗଟା ଦେଇଦିଅ, ଏଇ କାଖଠାରୁ ଟିକେ କିଡ଼ନୀ ପର୍ଯ୍ୟନ୍ତ ପଳେଇବ। ତଳେ ତ ପ୍ୟାଣ୍ଟ ନାହିଁ, ତଳୁ କାଇଁ ଯିବି? ଆଇଓ ରେ ମା, ସରି ତଳେ ଦିଅ ଦିଅ ଦିଅ। ଏ ଯୋଉ ମ୍ୟାଡ଼ାମ୍, ଆମର ଦେଖୁନୁ କେଡ଼ିକିଡ଼ି ବୁଢ଼ା, ଯୋଉ ମାଲିକ କେଡ଼ିକିଡ଼ି ସିଏ କେଡ଼ିକିଡ଼ି, କେମିତି ମ୍ୟାଚିଂ ହେଲା ଦେଖୁନୁ। ହାତ ଗଣ୍ଠି ପଡ଼ିଲା ବେଳେ ବ୍ରାହ୍ମଣ ତ ହାତ ଖୋଜିକି ପାଇଲା। ଯୋଉ ବେଦୀ କଳସ ତାଠୁ ଇଏ ଛୋଟ, ସେ ଯୋଉ ବାହା ମୁକୁଟ ତାଙ୍କର ଗୋଟେ ଫଟୋ ଅଛି ଦେଖିଛୁ? ଖାଲି ମୁକୁଟଟା ବହିଛି, ଇଏ ଆଉ କେହି ଦେଖାଯାଉନାହାନ୍ତି। ଆଉ କ'ଣ ସେ କ୍ୟାମେରା ବାଲା କ'ଣ ଦେଖିପାରିଥିବ? ଆମ ଘରେ ଗୋଟେ କି ବ୍ଲେଜର୍ ଦେଲେ ଯେ ତାକୁ ଜମା କାଢୁନ, କିଛି ବି କରୁନ। ଏଇଟା କ'ଣ ମୋର? ଏଇଟା ଗୋଟେ ମାର୍କୁନିର ବାହାଘର ସ୍ମୃତି ଅନୁସାରେ ଏଇଟାକୁ ମୁଁ ସାଇତିକି ରଖିଛି। ତୁମେ ଗୋଟେ ଏମିତି କଥାଟା କରୁଛ, ଆସ ଏଥର ଆଇରନ୍ କାମ ସରିଗଲା, ଏଥର ଆମେ ଟିକେ ଶୋଇବା। କାଲି ଟିକେ ମୁଁ ସକାଳୁ ଉଠିବା ପୂର୍ବରୁ ମୋ ନିଶଟାକୁ ଟିକେ ଆଇରନ୍ କରିଦେବ, ମୁଁ ଟିକେ ଉଠିକି ଅଫିସ୍ ଯିବି, ବୁଝିପାରିଲ? ଆସ ସାର୍। ଆପଣ ଏତେ ପାଥେଟିକ୍ ସିନ୍ ଦେଖୁଛନ୍ତି କାହିଁକି, କାନ୍ଦୁଛନ୍ତି କାହିଁକି? କି ଅତ୍ୟାଚାର ଦେଖିପାରୁଛ, କି ଅତ୍ୟାଚାର ସେ ରଶ୍ମି ଉପରେ ହେଉଛି, ମୁଁ ଆଉ ସହିପାରୁନି, କେଉଁଠି ରଖିବି ଲୁହକୁ? ସାର୍ ଆପଣ ତ ଏଡ଼ିକି ଟିକେ, ଆପଣଙ୍କ ଆଖିରେ ଯେତିକି ଲୁହ ବଙ୍ଗୋପସାଗରରେ ବି ସେତିକି ପାଣି ନଥିବ। କୁହ ଖାଲି ଫୁଟି ଉଠୁଛି ଏ ସାବିତ୍ରୀ, ଦେଖ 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 ସେଇ ଅତ୍ୟାଚାରକୁ। ତା ସ୍ୱାମୀ କେମିତି ତା ସ୍ତ୍ରୀ କି ଅତ୍ୟାଚାର କରୁଛି? ଆପଣଙ୍କ ଘରେ ତ ଓଲଟା, ଆପଣଙ୍କ ସ୍ତ୍ରୀ ତ ଆପଣଙ୍କୁ ବାଡ଼ୁଛି। ଦେଖୁଛୁ? ଦେଖୁଛି। ସାର୍ କାନ୍ଦୁଛନ୍ତି, କାନ୍ଦିବାର କାରଣ ଟିଭି, ତାହେଲେ ଭାଙ୍ଗିଦବା ଚାଲେ। ଆସ ବାବୁ, ଏଇ ଟିଭି ଯୋଗୁଁ ଆପଣ କାନ୍ଦୁଥିଲେ ନା? ଦେଖନ୍ତୁ ତାକୁ କେମିତି ମୁଁ ଟୁକୁରା ଟୁକୁରା କରିଦେଇଛି। ପ୍ରତିଶୋଧ ନେଇଛୁ ଆମେ ଟିଭି ଉପରେ। ଟିଭିଟାକୁ ଭାଙ୍ଗିକିରି ମୋ ଆଗରେ ଆକ୍ସନ୍ କାଢୁଛ,
ତୋ ମା ତୋ ଭଉଣୀ ତାପରେ ଯାଉ ମୋ ଆଗରୁ ଶୀଘ୍ର ପଳାଅ, ନହେଲେ ତମୁ କାହିଁକି ଯିବୁ? ମ୍ୟାଡାମ କହିଛନ୍ତି ଆପଣଙ୍କୁ ଗୋଡ଼େ ଗୋଡ଼େ ଜଗିବୁ, ଆପଣଙ୍କ ଦେହରେ କଣ୍ଟା ଟିକେ ଫୁଟିବାକୁ ଦେବୁନି, ଆପଣ କାନ୍ଦିବେ ଆମେ ସହିବୁ କି? ଦରମା ନେଉଛୁ ସେ କାନ୍ଦିବେ, ଆପଣ କାନ୍ଦିବେ ଆମେ କାନ୍ଦିବୁ, ଆପଣ ଦୟାକରି ବାବୁ କାନ୍ଦନ୍ତୁ। କୋଉ ଲୋକର ଆଖିରୁ ଲୁହ ବାହାରେ, ମୁଁ ସେ କଣରୁ ଦେଖିଛି ଆପଣଙ୍କ ନିଶୁରୁ ଲୁହ ବାହାରୁଛି। ବାବୁ ସେ ଟିଭିଟାକୁ ନେଇକି ପ୍ରତିଦିନ ସନ୍ଧ୍ୟାବେଳେ ଆସିକି ଜଗିକି ବସୁଛୁ, ପ୍ରତିଦିନ ରାତିରେ ଏଠି କେତେ କଣ ମଶା ମରା ହୁଏ ଆମେ ସବୁ ଦେଖୁଛୁ। ମ୍ୟାଡାମ ଗୋଟେ କାମ କରିବା, ରାତି ସାରା ତ ଆଉ ଆପଣ ମଶା ବାଡ଼େଇଲେ ଶୋଇପାରିବେନି, ଆମେ ବି ଆପଣଙ୍କୁ ଜଗିକି ମଶା ବାଡ଼େଇ ପାରିବୁନି। ଗୋଟେ କାମ କରୁଛି, ମୁଁ ସେକରରେ ଆପଣଙ୍କୁ ନେଇ ଶୋଇପଡ଼ୁଛି, ଆଉ ମୁଁ ମ୍ୟାଡାମଙ୍କୁ ଧରିକି ଏକରେ ଶୋଉଛି। ଏଇବା ସିକ୍ୟୁରିଟି ଆଣିକି ରଖିଛ, ମୁଁ ମନା କରୁଛି ରଖନି ରଖନି ରଖନି। ଏ ଶଳା ସାର, ମଶା କହୁଛି ମଶାର ମୋର ପୁରା ରାତିରେ ହାତାହାତି ସୋଦା ସୋଦି ମଶା ମା ଭଉଣୀ ସୋଦା ମଶାଉ ତତେ କାମୁଡ଼ିବୁ, ଆଡ଼େ ଖେଳ କରିବାକୁ ପଡ଼ିବ। ମଶାଉ ତତେ ଖୁମ୍ପିଅଣ କରିବନି ଶୋଇପଡ଼ିବୁ। ଶଳା ଇଏ ମଶା ବାଡ଼ଉଛି ନା ସଙ୍ଗୀତ ଶିକ୍ଷା ଦେଉଛି? ମେଘେଇ ଶଳା, ମୁଁ ସେଠି ବର୍ଡର ଫିଲ୍ମ କରିକି ମଶା ସହିତ ଯେଉଁ ଫାଇଟିଂ, ତୁ ଏଠି କ'ଣ ମ୍ୟାଡ଼ାମ୍ ସହିତ ସଣ୍ଟା ସଣ୍ଟି କରି ଡିଟେଲ୍ କରୁଛୁ? ଭଦ୍ର ଆବେ, ତୁ ସେଠି ତ ବଳ ପ୍ରୟୋଗ କରୁଛୁ, ମୁଁ ଏଠି ବୁଦ୍ଧି ପ୍ରୟୋଗ କରୁଛି, କାରଣ ମ୍ୟାଡ଼ାମଙ୍କୁ ମାଡ଼ି ବସିଲେ ମଶାଗୁରା ଆଉ ଲାଗିବେନି, ମୋତେ କାମୁଡ଼ୁ ତୋତେ କାମୁଡ଼ି ବୁଝିଲୁ। ଅଟ ତୁ ବଡ଼ ହେଲେ ବଡ଼ ବୈଜ୍ଞାନିକ ହବୁ, ଆହୁରି ବଡ଼ ହେବି, ବେଶୀ କଥାବାର୍ତ୍ତା କରୁଛି। ସାର୍ ସାର୍ ତାଙ୍କର ପୁଣି ପାତାଟି ନଟ ବଟ ବଟ ନଟ ନଟ ବଟ ବଟ ନଟ ମୋ ଗୋଡ଼ତଳେ ପଡ଼ୁଛି, ତମେ ମୋତେ ଛାଡ଼ିକରି ମୋ ଘରକୁ ଜଗିବ, ଯାଅରେ ମୋତେ ଛାଡ଼ି ଦିଅ ଦୟାକରି। ଦରମା ଦେଇକି ରଖୁଛନ୍ତି, ମ୍ୟାଡାମ ନିଜେ କହିଥିଲେ ଆପଣଙ୍କ ଗୋଡ଼ ଗୋଡ଼ ଆମେ ଜଗିବୁ, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଆମେ ଆପଣଙ୍କୁ ଛାଡ଼ି ଘରେ କେମିତି ଜଗିବୁ? ତୁ ତ ଗୋଡ଼ ପାଖରେ ଅଛୁ, ମୁଁ ବା କାନ୍ଦ ପାଖରେ ଅଛି। ତମକୁ ବାରମ୍ବାର କହିଛି ଏଭଳିଆ ସିକ୍ୟୁରିଟି ମୋର ଦରକାର ନାହିଁ, ତମେ ପାଣି ତମେ ଘର ଜଗ, ଘର ଛଡା କୌଣସି କାମରେ ମୁଣ୍ଡ ପୁରାଉ ନାହିଁ, ବୁଝିଲ? କବାଟ ପାଖକୁ ଯାଇ ବାହାରକୁ ପଳେଇ ଚାଲ। ବୁଝିଲୁ ବଟ, ନଟ ଆଜି ମାଲିକ ନାହାନ୍ତି, ଟିକେ ମଦ୍ୟପାନ କରିନଥିଲେ ହେଇଥାନ୍ତା। କିଏ ଭାଇ କିଏ ସେଠି? ଏଗୁଡ଼ା କ'ଣ କେଉଁଠୁ ସବୁ ମୂଲିଆ ଗୁଡ଼ା କେଉଁଠୁ ଆଇଲେ? ଏବେ ତ ଧାନ କଟାକଟି ନାହିଁ। ଆଚ୍ଛା ତମେ ପ୍ରକୃତରେ କୁଆଡ଼େ ଆଇଛ ଭାଇ? ଆମେ ଚୋରି କରିବାକୁ ଆଇଛୁ। କିଏ ମାନେ କେତେ ମାନେ ସତ୍ୟବାନ ଲୋକ, ଚୋରି କରିବାକୁ ଆଇଛନ୍ତି ଆଉ କେତେ ବଢ଼ିଆ କଥା ମାନେ ସେ କହିଦେଲେ। ଘର ନବ କି? ଆମେ ତମ ଘରୁ ସବୁ ଜିନିଷପତ୍ର ନବୁ।
ଘର ଛାଡ଼ିକି ଆଉ ଜାଣିବା କଥା ନିଅ ଭାଇ, ଯାହାକୁ ଘର ଦିଅ ନା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଘରକୁ ଛାଡ଼ି ଆଉ ସବୁତକ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ନେଇଯାଏ। ଦିଟା ଯାକ ପୁରା ଓହ୍ଲାଓ ଆଜ୍ଞା। କଣ କହିଲେ କି? ନାଇଁ ନାଇଁ, ଗୃହ ମଧ୍ୟରେ ପ୍ରବେଶ କଲା ସମୟରେ ତମ କବାଟ ଖୋଲା। ଠିକ ଅଛି, ସେ ଖୋଲା କହୁଛନ୍ତି ମୋତେ ଶୁଭିଲା ଆମେ ଓହ୍ଲା। ତାହେଲେ ସତ କଥା ଆଉ ଆମ କାମ ଆମ୍ଭେ ତମ ସବୁ ଘର ଲୋଡ୍ କରିବୁ, ଆମ ସାଙ୍ଗରେ ଟିକେ ସାହାଯ୍ୟ କରିବୁ। ଆମେ ଘର ଲୋଡ୍ କରିବୁ, ଜିନିଷପତ୍ର ଲୋଡ୍ କରିବୁ। କାଟି ଦେଇଥାନ୍ତି ବନ୍ଧୁ ଗୋଟେ ଆଣିଲୁ ହଁ, ଏଇଟା କାଇଁ ଡରୁଛ ବେ? ୟା ପାଖରେ ଦାହ ଖଣ୍ଡେ ନାହିଁ ଧାନ କାଟି ଦେଇଛି, ଶଳା ପୁରା ବିକାର। ଆପଣମାନେ ଆମକୁ ଟିକେ ସାହାଯ୍ୟ କରିବେ? ଆଜ୍ଞା ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେଉଁ ଦିନ ଛଡ଼ା ଅଧିକା ଓଜନ ହେବ ଆମେ ସାହାଯ୍ୟ କରିବୁ। କ'ଣ ଆଣିଛନ୍ତି? ଆମେ ଚାରିଟା ବ୍ୟାଗ୍, ଦୁଇଟା ଟ୍ରକ୍ ଆଣିଛୁ। ଯୌତୁକ ନେଲା ଭଳିଆ ନେଇ ଚାଲିଯିବି ଆଉ। ବ୍ୟାଗ୍ ନେଇକି ଆସିଛ ଏଠି, କ'ଣ ଟଙ୍କିକିଆ ଚାଉଳ ମିଳୁଛି? ଚାଲ ଚାଲ ଆମେ ଧରୁଛୁ, ଚାଲ ଚାଲ ଚାଲ। ଏଇ ଗୋଟେ କଥା, ଏ ଗ୍ଲାସ୍ଟା ନିଅ, ହଁ ଦାନ୍ତ କେଞ୍ଚେଣି ନେଇଯା, ହଁ ଯା ଯା ବୁଢ଼ା ଟିକେ, ହଁ ଟୋପି ନେବୁ, ଅଲଗା ଜିନିଷ ନେ ଭାଇ। ଏଠି ଆସ, ଏଠି ଆସ, ଏଠି ଆସ, ଦେଖାଯାଉନି ସେ ଗୋଟେ ପିଲା ଚେୟାରଟା ବନଉଛି, ତମେ ନେଇକି ରଖୁନ। ଆରେ ମଶା ବ୍ୟାଟ୍ରେ ନେଇଯାଏନି, କାମ ଦେବ ଏଇଟା ଗୋଟେ ଅଫିସ୍ ଖଣ୍ଡେ ବାସ ଯା। ଆରେ ପିଲେ, ଏ ଖାତା ବହିଗୁରା ନେଇଯା, ତମ ଘରେ ଛୁଆ ପଡ଼ିବେ। ହଁ ଦଉ ଦଉ ଦଉ, ରୁହ ପିଲା ଟିକେ ଥୟ ଧର, ମୁଁ ଏକା ଲୋକ। ତମେ ବୋଉକା ପାଇଲେ ଉଙ୍କୁଳି ଔଷଧ ନେଇକି ପଳେଇବ ମୁଁ ଦେଖୁଛି। ପାଟି ପିଲେ, ଏଇଟା ଆମ ଡଷ୍ଟବିନ୍ଟା, ଏ ପରିବା ହଗିସ୍ ଫଗିସ୍ ସବୁ ପଡ଼ିଛି, ଏଇଟା ଫୋପାଡ଼ି ଦେବ, ବାଲ୍ଟିଟାକୁ ନେଇଯିବ। ଗୋଟେ କାମ କର, ହଗିସ୍ ବି ନେଇକି ପଳେଇକି ଧୋଇକି ପିନ୍ଧିବ ଯା। ହଁ ଛୁଆ ପିନ୍ଧିବ, କ'ଣ ଅଛି ସେଥିରେ ଧର୍ମ କାମ? ଓହୋ, ଫାଙ୍କା ହେଲା, କେତେ ଫାଙ୍କା ଲାଗିଲା କ'ଣ? ନା ନା, କେତେ ବଡ଼ କାମ କଲେ ଆମେ ଭାଇ। ଗୋଟେ ମେନ୍ ଜିନିଷ ରହିଗଲା, କ'ଣ? ଯେଉଁ ଜିରୋ ବଲ୍ ଥିଲା ଦେଇଦେଇଥିଲେ ହାଲକା ହେଇଯାଆନ୍ତା ଘରଟା। ଶଳା, ତୁ କହୁନୁ ଯୋଉ ଛଅଞ୍ଚି ହବା ସାବୁନ, ପାତି ସାବୁନ ତାକୁ ଦେଇଦେଇଥାନ୍ତି, ନେଇକି ପଳେଇଥାନ୍ତେ। ମୁଁ ତ ଦେଇଦେଇଛି ଗୋଟେ ଜୀବ ଚାଲେ। ମାଲିକ ମାଲିକ ଆଣିବେ ଗଲା, ମେରୁଦଣ୍ଡଟା ଭାଙ୍ଗିଗଲା। ସରି ଟୋଟାଲ ତ ମାରିଦେଇଥାନ୍ତୁ, ସରି ମାଗିଥାନ୍ତୁ। ଶୁଣିଲେ ଆପଣ ଆମକୁ ଉପହାର ଦେବେ, ପୁରସ୍କାର ଦେବେ, ଆପଣଙ୍କର ଧର୍ମ ହେଇଛି। ଧର୍ମ ହେ ଯାହା, ବହୁତ ଦିନ ଧର୍ମ କରିନଥିଲେ ସାର। ଆପଣ ତ ଦାନୀ କର୍ଣ୍ଣଙ୍କ ପରେ ଆଉ ଜଣେ ସାର, ଆମର ତିନି ଜଣ ଚୋର ଆଇଥିଲେ, କହିଲେ ଆଉ ଆମେ ଚୋର। ଆମେ କହିଲୁ ବାଃ କି ବଢିଆ ଲୋକ, ନା ଆମେ ସବୁ ଜିନିଷପତ୍ର ନେବୁ। ଆଗକୁ କ'ଣ ହେଲା? ସବୁ ଜିନିଷ ନେଇଗଲେ ଆରେ ଚଣ୍ଡାଳ କ'ଣ କଲ, ମତେ ସବୁ ସର୍ବଶାନ୍ତ କରିଦେଲ, ସବୁ ଆସିଗଲା, କ'ଣ କରିବି? କ'ଣ ସର୍ବଶାନ୍ତ? ଜମା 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 ଟଟା କ'ଣ ମୋ ଉପରେ ମୁଁ କହିଥିଲି ତମକୁ ଘର ଜଗିବା ପାଇଁ। ଆପଣଙ୍କ ତିନି ତାଲା ବିଲ୍ଡିଂ ଗୋଟେ ତାଲା କ'ଣ ଚୋର ନେଇଛନ୍ତି କି? ନାଇଁ, ତିନି ତାଲା ବିଲ୍ଡିଂ ତିନି ତାଲା ବିଲ୍ଡିଂ ଥୁଆ ହେଇଛି ନା ନାହିଁ? ହଁ, ସିଡ଼ି ଘରଟା ହେଉଛି ଛୋଟିଆଟି, ତାକୁ ନେଇଯାଇଥାନ୍ତି, ନେଇପାରୁଛନ୍ତି? କିଛି ଟିକେ ରଙ୍ଗ ଆମେ ଛଡ଼େଇ ଦେଲୁ। ଏରେ ଶଳା, ମୁଁ ତମକୁ ଘର ଜଗିବାକୁ କହିଥିଲି। ଆପଣ କ'ଣ ଆମକୁ ଜିନିଷ ଜଗିବାକୁ କହିଥିଲେ?